ଆଜ୍ଞା ମ୍ୟାଡ଼ାମ, ଆପଣ କାହିଁକି ସେ 2 ଲକ୍ଷ ପଛରେ ପଡ଼ିଛନ୍ତି କହିଲେ? ଆପଣ ହଗୁନାହାନ୍ତି କି ବାଟ ଛାଡୁନାହାନ୍ତି। ତ ଶାଶୁ ଶ୍ୱଶୁର ଘରେ ସଢୁଛନ୍ତି ଶୀତ କାକରରେ। ତାଙ୍କୁ ଟିକେ ବାହାରକୁ ଛାଡ଼ନ୍ତୁ, ସିଏ ଟିକେ ଆସନ୍ତୁ। ଆପଣ କାହିଁ ଏମିତି ହଉଛନ୍ତି କହିଲେ ମ୍ୟାଡ଼ାମ? ଆପଣ ବୁଝି ଯାଆନ୍ତୁ। ଆପଣ କାହିଁ ଏମିତି ହଉଛନ୍ତି କହିଲେ? ମୋ ବାପା ଷଣ୍ଢ ବିକି ପଇସା ଦେଇଥିଲା, 2 ଲକ୍ଷ ଟଙ୍କା ଦେଇଥିଲା। ମୁଁ ସେମିତି ଖାଲି ପଇସା ଛାଡ଼ି ଦେଇ, ପଇସା କଣ ପୋଲା ଥୋଇଛି କୋଉଠି? ଏତେ କଥା କହୁଛନ୍ତି ଆଜ୍ଞା, ତଳକୁ ଆସୁନାହାନ୍ତି। ଉପରେ ବସି କଣ କରୁଛନ୍ତି? ମୋ ସାମ୍ନାକୁ ଆସନ୍ତୁ, ମୋ ସାମ୍ନା କରନ୍ତୁ, ତାହେଲେ ମୁଁ ଜାଣିବି ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ତାଙ୍କର ଅଭିଯୋଗ ଯେ ଆପଣ କାହା ସାଙ୍ଗରେ ଚାଟ୍ କରୁଥିଲେ। କି ଚାଟେ ନା କି ଚାଟେ, କି ଗୁପଚୁପୁ? ଆ ଏଇଠି ହିଁ ତ ଝିଅ ବଇଛି, ଏଇଠି ହିଁ ତ ମୁଁ ଅରୁଆ ଭାତ ଡାଲମା କରୁଛି। ହାଁ, ମୋ ସୁଆଦ ଲିଭିଲାଣି। ଆ କି ଚାଟେ, କି ଗୁପଚୁପୁ ହେଇଲୋ, କି ଚାଟେ କିଲୋ? ଆରେ ମା, ଚାଟିଂ ଚାଟିଂ। ଫୋନ୍ ଚାଟିଂ କଥା କହୁଛନ୍ତି, ଫୋନ୍ ଚାଟିଂ କଥା। ଓ ଏ ଝିଅ, ଏ ଝିଅ ହେଉଛି ପତିବ୍ରତା ନାରୀ। ଏ ଝିଅ କୋଉ ପୁରୁଷକୁ ଅନାଏ ନାହିଁ। ଏ ଝିଅକୁ ସେ ଚିହ୍ନି ପାରୁନାହିଁ। ତା ବାପା ମା ଆଖିରେ, ତା ବାପା ମାର ପ୍ରେମର ପରଦା ପଡ଼ିଛି ତା ଆଖିରେ, ସିଏ ଜାଣିପାରୁନାହିଁ। ଏ ଝିଅ ଫୁଲ ସତୀ ସାବିତ୍ରୀ ଭଳିଆ। ତା ସ୍ୱାମୀକି ସେ ସେଠୁ ନ ଆଇଲେ ଏଠୁ ଉଠିବ ନାହିଁ। ତାହେଲେ ସେ ରଞ୍ଜିତ ବେହେରା କିଏ, ଆପଣ ଯାହା ସାଙ୍ଗରେ ତା ସାଙ୍ଗରେ ଚାଟିଂ କରୁଥିଲେ? କୋଉ ବେହେରା ଆଜ୍ଞା? ଏମିତି ତ ହଜାରେ ବାହାରିବେ। ସତ କଥା ଉଗାଳି ଦେବୁ ନା କ'ଣ କିଲୋ? ମାନେ ମୋ କହିବା କଥା ଯେ ତାଙ୍କେ ହଜାର ଜଣଙ୍କ ନାଁ କାହିଁ ଉଠଉଛନ୍ତି? କାହିଁ ମୋ ନାଁ ସାଙ୍ଗରେ ସେ ଏମିତି କରୁଛନ୍ତି? ଏଥିରେ ସବୁ ପ୍ରୁଫ୍ ଅଛି ଆଜ୍ଞା। ଏଇ ଫୋନଟା ତାଙ୍କର, ଏଇଥିରେ ସବୁ ଚାଟିଂ ଅଛି, ସବୁ ଜିନିଷ ପ୍ରୁଫ୍ ଅଛି ଏଇଥିରେ। ମୁଁ ଯଦି ତାଙ୍କୁ ଦେଖେଇଦେବି, ସେ ଚାଲିପାରିବେ ତ? ଦାଣ୍ଡକୁ ବାହାରି ପାରିବେ ତ? ଆଜି ଏଇଠି ରୋଷେଇ ହବ, ଆଜି ଏଇଠି ସମସ୍ତେ ଖାଇବେ। ଭାତ ଡାଲମା ହବ। ବ ଏଇଠି, ଏଇଠି ହିଁ ବ, ଏଇଠି ହିଁ ଆଜି ବସିବୁ, ରୋଷେଇ ହବ। ଶୁଣୁ, ତୋ ଶାଶୁ ଶ୍ୱଶୁର ଆସି ତାଙ୍କୁ ଖାଇବାକୁ ଦବୁ। ଆମର ଅସମ୍ମାନ କରିବୁନି କାହାକୁ, ହେଲା? ବ। ମୁଁ ହତଭାଗା ଦାସ, ପଚରା ଉଚରା ଚ୍ୟାନେଲରୁ ଆସିଛି। ଆସନ୍ତୁ ଦେଖନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍। ଚୁଲି ଅଛି, ଜାଳେଣୀ ଭର୍ତ୍ତି ହେଇଛି, କଡ଼େଇ ଥୁଆ ହେଇଛି। କଡ଼େଇରେ କି ତରକାରୀ ଅଛି ଆମେ ଜାଣିନୁ। ଏଠି ପରିବା ଥୁଆ ହେଇଛି, ରସୁଣ, ଅଦା, ପିଆଜ, ଲେମ୍ବୁ, ମିକ୍ସଚର ବି ଥୁଆ ହେଇଛି। ଏଠି ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି। ଜାଣିବା ଶର୍ମିଳା ମ୍ୟାଡ଼ାମଠୁ ଆଜି କ'ଣ ରୋଷେଇ ହେଉଛି। ଆଜି ଏତେ ସବୁ ଆୟୋଜନ କରିଛନ୍ତି, କ'ଣ ପାଇଁ କରିଛନ୍ତି ଟିକେ କହିବେ? କି ଆୟୋଜନ ଆଜ୍ଞା? ଏଠେଇ ଏ ଝିଅକୁ ଦେଖିଲାଠୁ ମତେ ଦୁଃଖ ଲାଗୁଛି। ବହୁତ ସାଧାରଣ ଝିଅଟେ, ମାସେ ହେଲାଣି ଆସିକି ଏଠି ପଡ଼ିକି ରହିଛି ଆଜ୍ଞା। ତାକୁ କେହି ଖାଇବାକୁ ପିଇବାକୁ ଦଉନାହାନ୍ତି, ଶୁଖିଗଲାଣି। ତ ମୁଁ ଭାବିଲି, କେତେ ଦିନ ଆଉ ଏମିତି ନ ଖାଇ ନ ପିଇ ବସିବ, ହୋଟେଲରୁ କେତେ ଦିନ ଆଣିକି ଖାଇବ? ତେଣୁ ମୁଁ ଆଜି ଚୁଲିଟେ ଆଣିଲି, ଜାଳ ହେଇ ଦେଖ, ଜାଳ ଗୁଡ଼ାକ ଆଣିଛି। ଆଜି ମୁଁ ଭାବୁଛି ବାଡ଼ିଆ ଡାଲମାଟା କରିବି। ସୋମବାର ଅଛି, ଆଉ ଆଇଁଷ ତ ଖାଇ ହବନି। ତେଣୁ ବାଡ଼ିଆ ଡାଲମାଟେ ହବ ଆଉ ତରକାରୀଟେ ବସିଛି। ଆଉ ଆଜି ତାକୁ ମୁଁ କହିଛି, ଶାଶୁ ଶ୍ୱଶୁର ଆସିଲେ ବି ଖାଇବାକୁ ଦବୁ। ତାଙ୍କୁ ହତାଦର କରିବୁ ନାହିଁ, ସମ୍ମାନ ବେସମ୍ମାନ କରିବୁ ନାହିଁ। ତାପରେ ଦେଖିଏ ତାଙ୍କ ଇଚ୍ଛା। ସିଏ ତ ନଉନାହାନ୍ତି। ଦେଖିଏ ଯାହା ମୋତେ ଏଜିଏମ୍ କୋର୍ଟ ଯାହା ମୋତେ ଉପଦେଶ ଦେବ, ମୁଁ ସେଇ ଅନୁସାରେ ଆଗକୁ ବଢ଼ିବି। ଆପଣ କ'ଣ ଚାହୁଁଛନ୍ତି? କଣ ଚାହିଁବେ ଆଜ୍ଞା? ଆମେ ତ ଏଠି ବସିଛୁ, ଆଉ ଏଠି କେତେ ଦିନ ଧାରଣା ବସିବି ତ ଆଜ୍ଞା ମୁଁ ଜାଣିନି। ଆଉ କଣ କରିବି? ଏଠି ତ ରୋଷେଇ କରି ଖାଇବାକୁ ପଡିବ ମା ପାଇଁ, ଏ ମୋ ସେ ପାଇଁ ଫୁଙ୍କୁ ମିଶିକି ନଳାଟା କୁଆଡେ ଗଲା ରୋଷେଇ ବା? କରୁଛୁ। ହେଇଲୋ, ଫୁଙ୍କୁ ନଳା ଦେଖିଛୁ? ଆ ତମେ କୋଉଠୁ ଆଇଛ କିଓ? କୋଉ ଚ୍ୟାନେଲରୁ ଆଇଛ? ପଚରା ଉଚରା ଚ୍ୟାନେଲରୁ। ପଚରା ଉଚରା ଚ୍ୟାନେଲ? ଇଏ କୋଉ ଚ୍ୟାନେଲ କାଇଁ ମୁଁ ଜାଣିନି ତ। ଆଁ? ଓ ଫୁଙ୍କୁ ନଳା ନେଇଗଲାଣି, ମୋ ଭାତ ଏଠି ଚୁଲି ଜାଳ ଲିଭିଗଲାଣି, ମୁଁ ରୋଷେଇ କେମିତି କରିବି? ଆଜ୍ଞା, ଆଶା ତ ଅଛି ମୁଁ ଏ କେସ୍ ନିଶ୍ଚୟ ଜିତିବି। ଭଉଣୀ ମାନେ ଯେମିତି ମତେ ସାହାଯ୍ୟ କଲେ ବହୁତ ପୁରେଇ ଦବ ସେ ପାଟିରେ ପୁରେଇ ଦିଅ। ହାଁ, ସେ ଝିଅଟା ସକାଳୁ ନ ଖାଇ ନ ପିଇ ଏଠି ବାଇଟି ଦଉଛି, ତମକୁ ଦୟା ଧର୍ମ ତ ପାଟିରେ ପୁରେଇ ଦଉନା? ହାଁ, ଓ ଛୁଆଟାକୁ ତମେ ହଇରାଣ କରି ସାରିଲଣି। ଆଜ୍ଞା, ଆଶା ଅଛି ମୁଁ ନିଶ୍ଚୟ ଏ କେସ୍ ଜିତିବି, କାରଣ ସମସ୍ତେ ମତେ ହେଲ୍ପ କରିଛନ୍ତି। ଭଉଣୀ ମାନେ ଆଉ ପବ୍ଲିକ ମାନେ ହେଲ୍ପ କରିବାରୁ ମୁଁ ଦାଣ୍ଡରୁ ଆସି ଗ୍ୟାରେଜ ରୁମରେ ପହଞ୍ଚିଲିଣି। ତ ମୋର ଆଶା ଅଛି ମୁଁ ଗ୍ୟାରେଜ ରୁମରୁ ଗେଷ୍ଟ ହାଉସ୍, ଗେଷ୍ଟ ହାଉସରୁ ଡାଇନିଂ, ଡାଇନିଂରୁ କିଚେନ ରୁମ୍ ତକ ନିଶ୍ଚୟ ଯିବି। ତାପରେ ମୁଁ ଏ ଧାରଣା ହଟେଇବି ଆଜ୍ଞା, ତାପରେ ହଟେଇବି, ତାପରେ ମୁଁ ଏଠୁ ଯିବି। ଆପଣ ସମାଜ ସେବୀ ହିସାବରେ ଆପଣ ବହୁତ ହେଲ୍ପ କଲେଣି। ଆଗକୁ ଆଉ କ'ଣ ହେଲ୍ପ କରିବେ, ଆଗକୁ କ'ଣ କରିବେ କୁହନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ସମାଜସେବୀ। ମୁଁ ଏ ଝିଅକୁ ଆଡପ୍ଟ କରିଯାଇଛି, ଯେହେତୁ ଏ ଝିଅର ଦୁଃଖ ଦେଖିପାଇଲି ନାହିଁ। ଆକୁ ସେମାନେ 6 ମାସ କାଳ ନେଇକି ସେ ଉପର ଘରେ ପୁରେଇକି ରଖିଲେ, ତାକୁ ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧେଇଲେ। ସେ ଟିକଟକ ରିଲ ପ୍ରବଳ କଲା। ତାପରେ ତା ମନ କଣ ହେଲା ମୁଁ ଜାଣିନି, ସେ ଘରୁ ଭାଗିକି ପଳେଇଲା। ତ ପଳେଇଲା ତ ଏମାନେ ତାକୁ ସେଇଠୁ କହିଲେ, ଆମେ ବାହାଘର କରିବୁ। ବାହାଘର ନ କଲେ ଇଏ ଏଠୁ ବଧୁ ବେଶରେ ଆସିକି ଏଠି ବସିଲା। ମା ମନ କେମିତି ସମ୍ଭାଳିବ? ତ ମୁଁ ଧାଇଁ ଧାଇଁ ପଳେଇ ଆଇଲି ଆ ପାଖକୁ। ଦେଖିଲି ଏ ଝିଅ ଦାଣ୍ଡରେ ବଇଥିଲା। ତା ପାଇଁ ଲୁଗା ଆଇଲି, ସବୁ ଆଇଲି, ଚୁଲି, ହାଣ୍ଡି, ଡେକ୍ଚି, କଡ଼େଇ ଆଇଲି ଆଜ୍ଞା। ଆ ପାଇଁ ମୁଁ ବହୁତ ହଇରାଣ। ଭାତ ଡାଲମା ଖାଇ ଖାଇ ମୋ ପେଟ ଗରମ ହେଇଗଲାଣି ଆଜ୍ଞା। ହେଲା ତ ମୁଁ ଭାବୁଛି ଆକୁ ଯେମିତି ହେଲେ ଆକୁ ଘରେ ପୁରେଇବି। ବସିଗଲା ପରେ ଯାଇକି ମୁଁ ଏଠୁ ଶାନ୍ତିରେ ଏଠୁ ଯିବି। ଯେପର୍ଯ୍ୟନ୍ତ ଆକୁ ନ୍ୟାୟ ନ ମିଳିଛି, ମୋ ମାଆକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ତାକୁ ଛାଡ଼ିକି ଯିବି ନାହିଁ। ଆପଣମାନଙ୍କୁ ମୋର ଅଧା ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ତାଙ୍କୁ ଭାଇ ଆଉ ମୋର ପୁଅ ଭଳିଆ ହେବେ, ତାକୁ ଆପଣ ସାହାଯ୍ୟ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ଇଏ ନ୍ୟାୟ ପାଇବା ଉଚିତ। ଇଏ ବହୁତ ଅନ୍ୟାୟ ଆ ପ୍ରତି ହେଲାଣି। ଇଏ ନ୍ୟାୟ ପାଇବା ଉଚିତ।